सदा प्रभु स्वर्गरु दृष्टिपात करते, से समस्त मनुष्य संतान को निरीक्षण करते, से अपना निवास स्थान रूप पृथ्वी निवासी समस्त दृष्टिपात करते, से समस्त हृदय गढ़ती तो से कर्म सबू आलोचना करते। आसतु सदा प्रभु परमेश्वर बलवंत हस्त तले आपणा आपणा को नतनम्र करवा आउ प्रार्थना मध्य को जीवा। मंगलमय पिता आम तुम धन्यवाद करुचु, तुम्हारी प्रशंसा करुचु, तुम्हारी महिमा करुचु। तुम्हें राजा मानकर राजा, प्रभु मानकर प्रभु, अनादि अनंत परमेश्वर। तुम्ह बिना मानकर आउ कई परमेश्वर नहंती प्रभु। हम तुम विविध दया सकाश मान भी नष्ट हो ना, प्रत्येक प्रभाते तुम दया करुणा मान प्रति नूतनीकृत होमें तुम धन्यवाद करुचु। एवं कृतज्ञता हृदय नहीं समय तुम पवित्र सिंहासन निकट आम मैंने उबुड़ तुमको प्रणाम करुचु। हे पिता, तुम्हें आम मानकर गठन, आम मानकर दुर्बलता, आम मानकर परिस्थिति जानिच प्रभु। जो अवस्था आम मैंने अच्छु से ही अवस्था तुम्हें आम मान को ग्रहण कर। आज दिन निमंते नूतन अभिषेक, नूतन आशीर्वाद परिपूर्ण कर तुम्हें आम मान को जगत मध्य को प्रेरण कर, जपरी आम मैंने सर्वत भाव विजय जीवन काटवा को पारो। तुम्हारी अनुग्रह आम मान को आवश्यक अच्छे प्रभु, दया कर प्रभु। ये आज उपासना आरंभ रु शेष पर्यंत प्रत्येक विषय को तुम हाथ में समर्पण करुचे प्रभु। आम मैंने जो गीत गाइब ता मान अंतर गीत होते आम मैंने प्रार्थनार वेदी सजेबू प्रभु। आम मैंने जाणी ना आम मान को कौन प्रार्थना करिया को हुए। हे पवित्र आत्मा ईश्वर, तुम्हें आम मान अंतर से अकथनीय आर्तनाद कर बोली निवेदन करुचु प्रभु। तुम्हें जो वाक्य आज आम मान को दे प्रभु, से वाक्य को तुम्हें पवित्र आत्मा ईश्वर न भांगिले, न बुझेले आम मैंने बुझिपारुन। हे पिता, तुम्हें अनुग्रह दियो प्रभु, से वाक्य को जपर आम मैंने बुझे पारू, निजस्व करू, बुक पटे लिखि ये स्थान रु बाहरी जावाक पार, आनंद करू से अनुग्रह मान को प्रदान कर बोली प्रार्थना करुचु। एवं प्रभु आज ये सेवा कार्यर आरंभ रु शेष पर्यंत प्रत्येक विषय को तुम्हारी हाथ में समर्पण करी यही प्रार्थना तुम प्रिय पुत्र प्रभु जीशु नाम मागिली, आमेन। प्रभु जीशु ख्रीष्ट मधुमय नाम आपण मान प्रत्येक को आज उपासना को इलेक्ट्रॉनिक्स मीडिया मध्यम स्वागत करुच्ची। प्रत्येक को मोर ख्रीष्टीय प्रेम नमस्कार जनाऊ। आसत आम मैंने उपासना आरंभ कर यही गीतटी एकत्र निज निज स्थान गाइबा। शकर मोहर आपत सुन मुनि वेदन आहे प्रभु, सुन मुनि वेदन तुम्ह सेवारे नीति रख हे स्थिर मती, सेवारे नीति रख हे स्थिर मती, सदा कर हे मोरे कृपादान। सुन मुनि वेदन आहे प्रभु, सुन मुनि वेदन धर्मात्मा गुण करम हृदय दान, तुम्ह धर्मात्मा गुण करम हृदय दान, सदा रख हे हृदय तुम प्रेम। ଆଉ ଏହି ସମୟରେ ଆମମାନେ ଆମମାନଙ୍କର ଉତ୍ତର ପ୍ରତ୍ୟୁତ୍ତର ମଧ୍ୟକୁ ଯିବା।
ଆଜିର ଉତ୍ତର ପ୍ରତ୍ୟୁତ୍ତର ନିମନ୍ତେ ଯେଉଁ ଶାସ୍ତ୍ରାଂଶ ମନୋନୀତ କରାଯାଇଛି ତାହା ଆପଣମାନେ ପାଇବେ ଗୀତ ସଂହିତା 138। ଗୀତ ସଂହିତା 138 ପ୍ରଥମ ପଦଟି ମୁଁ ପାଠ କରିବି, ଦ୍ୱିତୀୟ ପଦଟି ମଣ୍ଡଳୀ ପାଠ କରିବେ, ଶେଷ ପଦଟି ଆମମାନେ ସମ୍ମିଳିତ ଭାବରେ ପାଠ କରିବା। ଗୀତ ସଂହିତା 138। ମୁଁ ଆପଣଙ୍କର ସର୍ବାନ୍ତକରଣରେ ତୁମ୍ଭର ଧନ୍ୟବାଦ କରିବି, ଦେବଗଣ ସାକ୍ଷାତରେ ମୁଁ ତୁମ୍ଭ ଉଦ୍ଦେଶ୍ୟରେ ପ୍ରଶଂସା ଗାନ କରିବି। ମୁଁ ତୁମ ପବିତ୍ର ମନ୍ଦିର ସମ୍ମୁଖରେ ତୁମ୍ଭର ଭଜନ କରିବି, ପୁଣି ତୁମ୍ଭର ସ୍ନେହପୂର୍ଣ୍ଣ କରୁଣା ଓ ତୁମ୍ଭର ସତ୍ୟତା ସକାଶେ ତୁମ ନାମର ଧନ୍ୟବାଦ କରିବି। କାରଣ ତୁମ୍ଭେ ଆପଣଙ୍କର ସଫଳ ନାମ ଅପେକ୍ଷା ଆପଣଙ୍କର ବାକ୍ୟ ମହତ୍ କରିଅଛ। ମୁଁ ପ୍ରାର୍ଥନା କରିବା ଦିନ ତୁମ୍ଭେ ମୋତେ ଉତ୍ତର ଦେଲ, ତୁମ୍ଭେ ମୋ ପ୍ରାଣକୁ ବଳ ଦେଇ ସାହସିକ କଲ। ହେ ସଦାପ୍ରଭୁ, ପୃଥିବୀସ୍ଥ ସମସ୍ତ ରାଜା ତୁମର ଧନ୍ୟବାଦ କରିବେ, କାରଣ ସେମାନେ ତୁମର ବାକ୍ୟ ଶୁଣିଅଛନ୍ତି। ହଁ, ସେମାନେ ସଦାପ୍ରଭୁଙ୍କ ପଥ ବିଷୟ ଗାନ କରିବେ, କାରଣ ସଦାପ୍ରଭୁଙ୍କ ଗୌରବ ମହତ। ଯେହେତୁ ସଦାପ୍ରଭୁ ଉଚ୍ଚ ହେଲେ ନିଜ ଲୋକଙ୍କ ପ୍ରତି ଦୃଷ୍ଟି କରନ୍ତି, ମାତ୍ର ସେ ଗର୍ବୀ ଦୂରରୁ ଚିହ୍ନନ୍ତି। ମୁଁ ସଙ୍କଟ ମଧ୍ୟରେ ଗମନ କଲେ ହେଁ ତୁମ୍ଭେ ମୋତେ ସଜୀବ କରିବ, ତୁମ୍ଭେ ମୋ ଶତ୍ରୁଗଣର କୂପ ପ୍ରତିକୂଳରେ ଆପଣ ହସ୍ତ ବିସ୍ତାର କରିବ ଓ ତୁମ୍ଭ ଦକ୍ଷିଣ ହସ୍ତ ମୋତେ ତ୍ରାଣ କରିବ। ଆଠ ପଦ୍ଧତି ଆମମାନେ ସମ୍ମିଳିତ ଭାବରେ ପାଠ କରିବା। ସଦାପ୍ରଭୁ ମୋ ସମ୍ପର୍କୀୟ ବିଷୟ ସାଧନ କରିବେ, ହେ ସଦାପ୍ରଭୁ ତୁମ୍ଭର ଦୟା ଅନନ୍ତ କାଳ ସ୍ଥାୟୀ, ତୁମ୍ଭେ ଆପଣ ହସ୍ତକୃତ କର୍ମ ପରିତ୍ୟାଗ କର ନାହିଁ, ଆମେନ୍। ଆଉ ଏହି ସମୟରେ ମୁଁ ଅନୁରୋଧ କରିବି ଆମମାନଙ୍କ ମଣ୍ଡଳୀର ସମ୍ପାଦକ ଶ୍ରୀଯୁକ୍ତ ସତ୍ୟରଞ୍ଜନ ଦାସ, ଆଉ ସେ ଆସିବେ ଆମମାନଙ୍କ ନିମନ୍ତେ ବିଜ୍ଞାପନ ଦେବେ, ଆଉ ତାପରେ ସେ ଆମମାନଙ୍କୁ ମଧ୍ୟସ୍ଥତାର ପ୍ରାର୍ଥନା ମଧ୍ୟକୁ କଢ଼େଇ ନେବେ। ଓଡ଼ିଆ ବାପ୍ଟିଷ୍ଟ ଚର୍ଚ୍ଚ CNI କଟକର ଅନଲାଇନ୍ ଉପାସନା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ବର୍ତ୍ତମାନ ଆମ ଦେଶ, ରାଜ୍ୟ ତଥା ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିଲେ ମଧ୍ୟ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ତାଙ୍କ କଣ୍ଟା ବିନ୍ଧା ହସ୍ତ ତଳେ ସୁରକ୍ଷିତ ରଖିଥିବାରୁ ତାଙ୍କର ମହାନାମକୁ ଧନ୍ୟବାଦ ଜଣାଏ। ଆପଣମାନଙ୍କର ଅବଗତି ନିମନ୍ତେ ଜଣାଏ ଯେ ୟୁନାଇଟେଡ୍ ଖ୍ରୀଷ୍ଟିଆନ ପ୍ରେୟାର ଫର୍ ଇଣ୍ଡିଆ ବା UCPI ତରଫରୁ ଦେଶବ୍ୟାପୀ ଦିଆଯାଇଥିବା ଏକ ସ୍ୱର ଓ ଏକ ଭରସାର ଆହ୍ୱାନ, ଯାହାକି ଚଳିତ ମେ ମାସ 31 ତାରିଖ ରବିବାର ଦିନ ମଧ୍ୟାହ୍ନ 12 ଘଣ୍ଟାରୁ 12:20 ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଯାଉଅଛି। ଏହି ସମୟରେ ପ୍ରତ୍ୟେକ ଉପାସନା ଗୃହରୁ ଘଣ୍ଟା ଶବ୍ଦ ବାଜି ଉଠିବ ଏବଂ ପ୍ରତ୍ୟେକ ବିଶ୍ୱାସୀ ପରିବାରର ସଦସ୍ୟମାନେ ନିଜ ନିଜ ଗୃହରେ ରହି ଈଶ୍ୱରଙ୍କର ମହିମା ପ୍ରଶଂସାର ଗାନ ସହ ପ୍ରଭୁ ଶିଖାଇଥିବା ପ୍ରାର୍ଥନା ଏବଂ ଜାତୀୟ ସଙ୍ଗୀତ ଗାନ କରି ପ୍ରାର୍ଥନା ନୈବେଦ୍ୟ ଉତ୍ସର୍ଗ କରିବେ। ବର୍ତ୍ତମାନ କରୋନା ଦେଶ ମଧ୍ୟରେ ଯେଉଁ କ୍ଲେଶ, ଦୁର୍ଦ୍ଦିନ, ଅସ୍ଥିରତା ଆଣିଛି, ତାହାର ଯେପରି ଅନ୍ତ ଘଟିବ ସେଥିପାଇଁ ଏକ ସ୍ୱର ଏକ ମନରେ ପ୍ରାର୍ଥନା ଏକାନ୍ତ କାମ୍ୟ। ବିଶେଷ ଭାବରେ ମଣ୍ଡଳୀ ତରଫରୁ ଆପଣମାନଙ୍କୁ ଅନଲାଇନ୍ ମାଧ୍ୟମରେ ଆପଣମାନଙ୍କର ଦାନ, ନୈବେଦ୍ୟ ତଥା ଦଶମାଂଶ ନିମ୍ନରେ ପ୍ରଦତ୍ତ ଥିବା ଆକାଉଣ୍ଟରେ ଜମା କରିବାକୁ ଅନୁରୋଧ ଜଣାଏ। ବର୍ତ୍ତମାନ ଆସନ୍ତୁ ମଧ୍ୟସ୍ଥତା ପ୍ରାର୍ଥନା ମଧ୍ୟକୁ ଯିବା। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ, ପ୍ରଶଂସା, ତୁତି, ବନ୍ଦନ, ସମ୍ଭ୍ରମ, ପରାକ୍ରମ, ଶକ୍ତି, ପାଇର ଏକମାତ୍ର ଯୋଗ୍ୟ ପରମେଶ୍ୱର, ତୁ ମହାପବିତ୍ର ନାମରେ ଜୟ ହେଉ। ଆଜି ଏହି ସମୟରେ ଅନଲାଇନ୍ ମାଧ୍ୟମରେ ପ୍ରାର୍ଥନା କରିବାକୁ ସୁଯୋଗ ଦେଇଥିବାରୁ ତୁ ମହାପବିତ୍ର ନାମକୁ ଧନ୍ୟବାଦ ଦିଏ। ପ୍ରଭୁ, ଆମ ଦେଶ ବର୍ତ୍ତମାନ ଯେଉଁ ପରିସ୍ଥିତି ମଧ୍ୟ ଦେଇ, ଯେଉଁ ଭୟାନକ ପରିସ୍ଥିତି ମଧ୍ୟ ଦେଇ ଗତି କରୁଛି, ପ୍ରଭୁ ତୁମେ ଜାଣିଛ। ବିଶେଷରେ ଆଶୀର୍ବାଦ କର ଆମ ପ୍ରତ୍ୟେକଙ୍କୁ, ଆମର ତୁମର ସେ କଣ୍ଟା ବିନ୍ଧା ହସ୍ତ ଛାୟା ତଳେ ଆମ ପ୍ରତ୍ୟେକଙ୍କୁ ସୁରକ୍ଷିତ ରଖିଛ, ସେଥିପାଇଁ ତୁମ ନାମକୁ ଧନ୍ୟବାଦ ଦିଏ। ପ୍ରଭୁ, ଏହି ମହାମାରୀ ଯେପରି ଆମ ଦେଶ ମଧ୍ୟରେ ତା'ର କାୟା ବିସ୍ତାର କରିବାରେ ଲାଗିଛି, ପ୍ରଭୁ ତୁମେ ଜାଣିଛ। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ ଛାୟା ତଳେ ରଖ, ଆଉ ବିଶେଷରେ ମାଗେ ଆମ ଦେଶର ନେତାମାନେ, ଯେଉଁ ଅଧିକାରୀମାନେ ଅଛନ୍ତି, ବିଭିନ୍ନ ପ୍ରକାରର ଯୋଜନା କରନ୍ତି କରୋନା ଆକ୍ରାନ୍ତ ବା ତା'ର ମଧ୍ୟ ମୁକାବିଲା ପାଇଁ, ପ୍ରଭୁ ସେମାନଙ୍କୁ ବଳ, ଶକ୍ତି, ଜ୍ଞାନ, ବୁଦ୍ଧି ଏବଂ ଉତ୍ତମ ପରିଚାଳନା ଦାୟିତ୍ୱ ଦିଅ, ସେମାନେ ଯେପରି ଠିକ୍ ଭାବରେ ତାକୁ କଣ୍ଟ୍ରୋଲ କରିପାରିବେ। ଦେଶର ପ୍ରତ୍ୟେକ ଲୋକଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରେ, ପ୍ରଭୁ ତାଙ୍କୁ ମଧ୍ୟ ଆଶୀର୍ବାଦ କର। ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ସେମାନେ ଯେପରି ପ୍ରଶାସନର ସମସ୍ତ ଯାହା ଆଦେଶ ଆସେ ତାକୁ ଯେପରି ଠିକ୍ ଭାବରେ ପାଳନ କରିବେ, ସେଥିପାଇଁ ମଧ୍ୟ ତାଙ୍କୁ ଦୟା କର।
प्रभु आज तुमर समस्त मंदिर गुड़िक बंद अच्छी प्रभु आम गृह रही तुमको धन्यवाद उत्सर्ग करचु प्रशंसा उत्सर्ग करचु प्रभु एवं विशेष रे प्रार्थना करे 31 तारीख दिन जो मनोनीत कर यूसीपीआई तरफ देशव्यापी आह्वान दिखाई एक स्वर एक आह्वान आम जपरी प्रार्थना करने पारू से तुम्हें विशेष आशीर्वाद कर प्रभु तुम्हें दया कर प्रत्येक को आशीर्वाद कर प्रभु विशेष प्रार्थना करे आम समाज रे जिते वयोज्येष्ठ अच्छा प्रत्येक को आशीर्वाद कर सेने घर न बाहरी घर भितर रही अनेक प्रकार मानसिक जातना द्वारा मध्य विभिन्न प्रकार पीड़ित अच्छा प्रभु तुम्हें तांकु दया कर तुम वाक्यर जो आनंद हृदय दे प्रत्येक को तुम्हें आनंदित कर प्रभु विशेष पाई प्रार्थना करे पिला माने जो घरे रहउचंति 24 घंटा ता मध्य विभिन्न प्रकार चिंतार शिकार होउचंति प्रभु मानसिक अनेक प्रकार टेंशन मध्य दी जाउचंति प्रभु तांकु मध्य तुम्हें आशीर्वाद कर तांकु ज्ञान दियो प्रभु ए जो VBS एवं अन्य प्रकार कार्यक्रम करी पिला मानकर मानसिकता को परिवर्तन कराउचि प्रभु सेतिपई विशेष भाबरे धन्यवाद प्रभु प्रत्येक को आशीर्वाद कर देश रे जो माने फ्रंट लाइन सोल्जर ए कोरोना सहित लडुचंति प्रत्येक को आशीर्वाद कर ज्ञान दियो सेमानकु सुस्थता दियो प्रभु डायसिस ऑफ कटक पई प्रार्थना करे डायसिस ऑफ कटक रो बिशप महाशय प्रभु तांकु विशेष रे आशीर्वाद कर जो डायसिस ऑफ कटक रो परिचालना दायित्व प्रभु देइचो तांकु समस्त दायित्व निभाव को तुम्हें शक्ति दियो ज्ञान दियो एवं उत्तम पथ दे कढ़ाई नियो डायसिस ऑफ कटक रो जते मध्य संपादिका महाशय कोषाध्यक्ष महाशय आउ सभा उपसभापति महाशय अच्छा प्रत्येक को आशीर्वाद कर अन्य जतक कमिटी अच्छी प्रत्येक सभ्य मानू तुम्हें आशीर्वाद कर प्रभु तुम्हें दया कर डायसिस ऑफ कटक रे प्रभु आमर अच्छा पास्टर प्रेसबिटर आउ अन्यान ले लिडर्स मैंने समस्त को तुम्हें आशीर्वाद कर इवांजेलिस्ट मैंने अच्छा प्रत्येक को तुम्हें दया कर प्रभु तुम्हें आशीर्वाद कर विशेष समय प्रार्थना करे असुस्थ पड़ी असुस्थ एवं विभिन्न रोग पीड़ित प्रत्येक व्यक्ति विशेष प्रार्थना कर प्रभु प्रभु तांकु तुम्हें सांत्वना बाणी दियो एवं तांकु मध्यरे जहाँ रोग अच्छी तुम्हें प्रभु वाक्य पठाई तांकु प्रत्येक को सुस्थता कर प्रभु प्रभु वर्तमान समय विभिन्न प्रकार अनेक लोक तांकर चाकरी हरउचंती प्रभु एवं अनेक लोक निज जीविका छाड़ी घर को फेरुचंती एही माध्यम रे प्रभु रोजगार रो जो समस्या वर्तमान देखाई एवं देशर अर्थनीतिर जो परिवर्तन घटी प्रभु तुम्हें से इथरे विशेष रे आशीर्वाद कर प्रभु प्रभु आउ विशेष रे प्रार्थना करे आजिर जो दान पई ताहा तुमरी राज्यर कार्य पई जेपरि व्यवहृत हब एवं जो भंडार मानकर से दान आसी प्रभु तुम्हें से भंडार को परिपूर्ण कर प्रभु आउरी मागे प्रभु आज जो वाक्य तुम्हें रखीच से वाक्य को तुम्हें तुम्हारे आशीर्वाद दियो जेपरी ताहा समस्त हृदय मध्य कथा कह प्रभु जो वक्ता को तुम्हें प्रस्तुत करचो से वक्ता को आशीर्वाद कर एवं पवित्र आत्मा को आह्वान दे तांको परिचालना कर समस्त विषय रखुचु आमर मंडल समस्त परिवार वर्ग समस्त सदस्य वृद्धा वृद्धि जेते आउ छोट पिला माने अछंती प्रत्येक को तुम्हें आशीर्वाद कर प्रार्थना निवेदन सब सुन लो तुम नाम को धन्यवाद ए भिक्षा मगुछु आमेन। आज ध्यान निमन्ते जो शास्त्रांश मनोनीत करा जायछि ता आपण माने पाइबे लोकलिखित मंगल सुसमाचार तार 19 अध्याय 1 पद रो 10 पद रो शेष पर्यंत लोकलिखित मंगल सुसमाचार तार 19 अध्याय 1 पद रो 10 पद रो शेष पर्यंत आ ये शास्त्र पाठ निमंते मुकर एवांजेलिस्ट जिसाइबीर को अनुरोध करी से आसबे आम मान निमंते यही शास्त्र पाठ पढ़ी शुणाइबे और आम मैंने निज निजर बाइबल खोली से शास्त्रांश को देखिबा भाई जिसाइबीर प्रभु वाक्य जो अंशटी आम मैंने पाठ करवा आपण मैंने लोकलिखित सुसमाचार तार 19 पर्व 1-10 पद पर्यंत लोकलिखित सुसमाचार तार 19 पर्व 1-10 पद पर्यंत ए स्थान रे एपरि लिखा जाए परे से जिरिहरे प्रवेश करी ता मध्य दे जाउथिले आउ देख जक्ष नामरे जणे लोक थिले से जणे प्रधान करग्राही ओ धनी लोक
ଯୀଶୁ କିଏ ତାହା ଦେଖିବାକୁ ସେ ଚେଷ୍ଟା କରୁଥିଲେ, କିନ୍ତୁ ଲୋକମାନଙ୍କର ଭିଡ଼ ସକାଶୁ ତାହା ଦେଖିପାରୁନଥିଲେ, କାରଣ ସେ ବାଙ୍ଗରା ଥିଲେ। ଏଣୁ ସେ ଆଗକୁ ଦୌଡ଼ିଯାଇ ତାହାଙ୍କୁ ଦେଖିବା ନିମନ୍ତେ ଗୋଟିଏ ଡିମ୍ବୁରୀ ବୃକ୍ଷରେ ଚଢ଼ିଲେ, କାରଣ ସେହି ବାଟ ଦେଇ ତାହାଙ୍କର ଯିବାର ଥିଲା। ଯୀଶୁ ସେ ସ୍ଥାନରୁ ଆସି ଉପରକୁ ଚାହିଁ ତାଙ୍କୁ କହିଲେ, ଯକ୍ଷ ଶୀଘ୍ର ଓହ୍ଲାଇ ଆସ, କାରଣ ଆଜି ମୋତେ ଅବଶ୍ୟ ତୁମ୍ଭ ଗୃହରେ ରହିବାକୁ ହେବ। ସେଥିରେ ସେ ଶୀଘ୍ର ଓହ୍ଲାଇ ଆସି ଆନନ୍ଦରେ ତାହାଙ୍କର ଆତିଥ୍ୟ କଲେ। ତାହା ଦେଖି ସମସ୍ତେ ବଚସା କରି କହିବାକୁ ଲାଗିଲେ, ସେ ଜଣେ ପାପୀ ଲୋକ ଘରେ ରହିବାକୁ ଗଲାଣି। କିନ୍ତୁ ଯକ୍ଷ ଠିଆ ହୋଇ ପ୍ରଭୁଙ୍କୁ କହିଲେ, ହେ ପ୍ରଭୁ, ଦେଖନ୍ତୁ ମୋର ସମ୍ପତ୍ତି ଅର୍ଦ୍ଧେକ ମୁଁ ଦରିଦ୍ରମାନଙ୍କୁ ଦାନ କରୁଅଛି, ଆଉ ଯଦି ଅନ୍ୟାୟରେ କାହାରିଠାରୁ କିଛି ନେଇଥାଏ ତେବେ ଚାରିଗୁଣରେ ତାହା ଫେରାଇ ଦେଉଅଛି। ସେଥିରେ ଯୀଶୁ ତାଙ୍କ ବିଷୟରେ କହିଲେ, ଆଜି ଏହି ଗୃହରେ ପରିତ୍ରାଣ ଉପସ୍ଥିତ ହୋଇଅଛି, ଯେଣୁ ଏ ମଧ୍ୟ ଅବ୍ରାହ୍ମଙ୍କର ଜଣେ ସନ୍ତାନ, କାରଣ ଯାହା ହଜିଅଛି ତାହା ଖୋଜି ରକ୍ଷା କରିବାକୁ ମନୁଷ୍ୟ ପୁତ୍ର ଆସିଅଛନ୍ତି। ପ୍ରଭୁ ଏହି ପଠିତ ବାକ୍ୟ ଦେଇ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଏ ସମୟରେ ମୁଁ ପ୍ରଭୁଙ୍କ ଦାସକୁ ଅନୁରୋଧ କରେ, ସେ ସ୍ଥାନକୁ ଆସିବେ, ପ୍ରଭୁଙ୍କ ବାକ୍ୟ ଆମମାନଙ୍କ ମଧ୍ୟରେ ପରିବେଷଣ କରିବେ। ପ୍ରଭୁଙ୍କ ଦାସ, ଅଭିଗତ ସପ୍ତାହ ପରି ଏହି ସପ୍ତାହରେ ମଧ୍ୟ ଯେହେତୁ ଗୀର୍ଜାଘର ଖୋଲାଯାଇ ପାରୁନାହିଁ, ତ ମାଣ୍ଡଳିକ ଭାବରେ ଆମମାନେ ସିଦ୍ଧାନ୍ତ ନେଲୁ ଆପଣମାନଙ୍କ ନିକଟରେ ଏଇ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ରବିବାସରୀୟ ଉପାସନାକୁ ପହଞ୍ଚାଇବା ପାଇଁ। ତେଣୁ ଆପଣମାନଙ୍କର ପ୍ରାର୍ଥନା ସହଯୋଗ ଆମମାନେ କାମନା କରୁଛୁ, ଏବଂ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ ଯେପରିକି ମଣ୍ଡଳୀ ଏଇ ଦିନମାନଙ୍କରେ ଉତ୍ସାହିତ ହେବାକୁ ପାରିବ ଏବଂ ସେବା କାର୍ଯ୍ୟ ବିଭିନ୍ନ ଭାବରେ କରିବାକୁ ପାରିବ, ସେଥିନିମନ୍ତେ ଆମମାନେ ଅନୁଗ୍ରହ ପ୍ରାପ୍ତ ହେଉ। ଆଜି ଯେଉଁ ଶାସ୍ତ୍ରାଂଶ ଆମମାନଙ୍କ ନିକଟରେ ପାଠ କରାଗଲା ତାହା ଆମମାନଙ୍କ ନିମନ୍ତେ ଅତ୍ୟନ୍ତ ସୁପରିଚିତ। ପିଲାଟି ବେଳୁ ଏ କାହାଣୀ ଆମମାନେ ଶୁଣି ଆସୁଛୁ, ଜାଣିଛୁ, ଆଉ ଅନେକ ହୁଏତ ଏହାକୁ ଆମମାନଙ୍କ ଜୀବନରେ କାର୍ଯ୍ୟକାରୀ କରିଛୁ, ଏବଂ ଆନନ୍ଦରେ ଈଶ୍ୱରଙ୍କର ପ୍ରଶଂସା କରୁ କରୁ ଯୀଶୁଙ୍କର ଅନୁଗମନ କରୁଛୁ। ଏହି ଘଟଣାର ପ୍ରାରମ୍ଭରେ ଆମମାନେ ଦେଖୁଛୁ 18 ପର୍ବର 41-43 ପଦ ସମୟରେ ଜିରିଓକୁ ପ୍ରବେଶ କରିବା ପୂର୍ବରୁ ଯୀଶୁଙ୍କର ବାଟିମେୟ ଏକ ଅନ୍ଧ ଭିକ୍ଷୁକ ସହିତ ସାକ୍ଷାତକାର ହେଉଛି। ଯୀଶୁ ତାକୁ ପଚାରୁଛନ୍ତି, ମୁଁ ତୁମ ପାଇଁ କ'ଣ କରିବି? ଆଉ ବାଟିମେୟ କହୁଛି, ମୁଁ ଯେପରି ଦୃଷ୍ଟି ପାଏ। ଯୀଶୁ କହିଲେ, ଦୃଷ୍ଟି ପାଅ, ଆଜ୍ଞା ଦେଲେ, ଆଉ ସେ ଦୃଷ୍ଟି ପାଇଲା। ସେ ଓ ଲୋକ ସମସ୍ତେ ତାହା ଦେଖି ଆଶ୍ଚର୍ଯ୍ୟ ହେବା ସଙ୍ଗେ ସଙ୍ଗେ ଈଶ୍ୱରଙ୍କର ପ୍ରଶଂସା କରିବା ପାଇଁ ଲାଗିଲେ, ଆଉ ତାଙ୍କ ପଛ ପଛେ ଗଲେ। ଯୀଶୁଙ୍କର ସାକ୍ଷାତରେ ଏକ ବ୍ୟକ୍ତିର ଶାରୀରିକ ସୁସ୍ଥତା ସହିତ ପାରମାର୍ଥିକ ସୁସ୍ଥତା ହେଉଛି, ତାହା ଆମମାନେ ଦେଖିବାକୁ ପାରୁଛୁ। ସେହିପରି ଯକ୍ଷଙ୍କ ସହିତ ସାକ୍ଷାତକାର ଏକ ଆତ୍ମିକ ଜୀବନର ପରିବର୍ତ୍ତନ ହେଉଛି। ପ୍ରଥମେ ଆମମାନଙ୍କୁ ଜାଣିବାର ଆବଶ୍ୟକତା ଅଛି, ଏ ଯକ୍ଷ କିଏ? ହୁଏତ ଏହି ପ୍ରଶ୍ନର ଉତ୍ତରରେ ଆମେ ପିଲାମାନଙ୍କୁ ଯେତେବେଳେ ପଚାରିଥାଉ, ପିଲାମାନେ କହିଥାନ୍ତି, ଗୋଟିଏ ବାଙ୍ଗରା ଲୋକ, ଗୋଟିଏ କରଗ୍ରାହୀ, ଆଉ ସେ ଯୀଶୁଙ୍କୁ ଦେଖିବା ପାଇଁ ଗଛ ଉପରେ ଚଢ଼ିଯାଇଥିଲା। କିନ୍ତୁ ଘଟଣାଟା ସେହି ସ୍ଥାନରେ ସୀମିତ ନଥିଲା, ଆଉ ଯେତେବେଳେ ଆମମାନେ ଏହାକୁ ଭଲ କରି ଦୃଷ୍ଟିପାତ କରୁ ଆଉ ସେ ବାକ୍ୟକୁ ପୁନର୍ବାର ପଢ଼ୁ, ସେ ସ୍ଥାନରେ ଆମେ ଦେଖୁ ଯେ ଯକ୍ଷ ଜଣେ ବାଙ୍ଗରା ପ୍ରଧାନ କରଗ୍ରାହୀ ଓ ଧନୀ ଲୋକ ଯୀଶୁଙ୍କୁ ଦେଖିବା ପାଇଁ ଡିମ୍ବୁରୀ ଗଛ ଉପରେ ଚଢ଼ିଯାଇଥିଲେ, ଯାହାଙ୍କୁ ଲୋକମାନେ ପାପୀ ବୋଲି ଗଣନା କରୁଥିଲେ, କାରଣ ସେ ଜଣେ କରଗ୍ରାହୀ ଥିଲେ। କିନ୍ତୁ ଯୀଶୁ ତାଙ୍କୁ ସେହି ଅବସ୍ଥାରେ 2ଟି ଆଦେଶ ଦେଉଛନ୍ତି। ଗୋଟିଏ ଆଦେଶ ହେଉଛି, ଶୀଘ୍ର ଓହ୍ଲାଇ ଆସ, ଦ୍ୱିତୀୟଟି ହେଉଛି, ତୁମ ଘରେ ମୁଁ ରହିବି। ଆଉ ସେ ସଙ୍ଗେ ସଙ୍ଗେ ଆଜ୍ଞାମାନେ ଓହ୍ଲାଇ ଆସିଲେ,
ଆଉ ପ୍ରଭୁଙ୍କ ପାଖରେ ଠିଆ ହେଲେ ଆଉ କହିଲେ ମୋର ସମ୍ପତ୍ତିର ଅର୍ଦ୍ଧେକ ମୁଁ ଦରିଦ୍ରମାନଙ୍କୁ ଦାନ କରୁଅଛି, ଆଉ ଯଦି ଅନ୍ୟାୟରେ କାହାରିଠାରୁ କିଛି ନେଇଥାଏ ତେବେ ଚାରିଗୁଣ ଫେରାଇ ଦେଉଅଛି। ସେ ତା ଜୀବନର ପାପର ବୋଧ ଯୀଶୁଙ୍କ ସାକ୍ଷାତକାରରେ ପାଇପାରିଲେ। ଯୀଶୁ ତାଙ୍କୁ କହିଲେ ଆଜି ଏଇ ଗୃହରେ ପରିତ୍ରାଣ ଉପସ୍ଥିତ ହେଲା। ତେଣୁ ପ୍ରିୟ ମଣ୍ଡଳୀ, ଯୀଶୁଙ୍କ ସାକ୍ଷାତକାରରେ ବାଟିମୟ ଅନ୍ଧ ଭିକ୍ଷୁକର ପରିବର୍ତ୍ତନ ହେଉଛି, ସେ ଦୃଷ୍ଟି ଶକ୍ତି ଫେରି ପାଉଛି। ଏବଂ ଯକ୍ଷଙ୍କର ଯୀଶୁଙ୍କର ସାକ୍ଷାତକାରରେ ତାଙ୍କର ମନ ପରିବର୍ତ୍ତନ ହେଉଛି। କାରଣ ଏଇ ଦୁଇଟିର କାରଣ କ'ଣ? କାରଣ ଦୁଇ ଜଣ ଯାକ ଯୀଶୁଙ୍କୁ ଖୋଜିଲେ। ଉଭୟଙ୍କର ଜୀବନରେ ଯୀଶୁଙ୍କୁ ଦେଖିବା ପାଇଁ, ଯୀଶୁଙ୍କୁ ଜାଣିବା ପାଇଁ ଏକ ବିଶେଷ କ୍ଷୁଧା ଥିଲା, ଏବଂ ତାହା ସେମାନେ କ୍ଷୁଧା ମଧ୍ୟରେ ସୀମିତ ରଖିଲେ ନାହିଁ, ପାଦ ଆଗକୁ ବଢ଼ାଇଲେ ଆଉ ତାହାକୁ ଦୃଢ଼ତାର ସହିତ ଚେଷ୍ଟା କଲେ। ତୃତୀୟ ପଦରେ ଲେଖା ଅଛି ଯକ୍ଷ ଯୀଶୁ କିଏ ତାହା ଜାଣିବା ପାଇଁ ଖୋଜିଲା, ଏବଂ ସମ୍ମୁଖରେ ଥିବା ପ୍ରତ୍ୟେକଟି ପ୍ରତିବନ୍ଧକକୁ ଏଡ଼େଇ ଯୀଶୁଙ୍କ ନିକଟକୁ ପ୍ରବେଶିବା ପାଇଁ ଚେଷ୍ଟା କରିଥିଲେ। ତା ଜୀବନରେ ଅନେକ ପ୍ରତିବନ୍ଧକ ଥିଲା। ସେ ସମାଜରେ ଜଣେ ଘୃଣିତ ବ୍ୟକ୍ତି ଥିଲା, ସେ ଉଚ୍ଚତାରେ ଛୋଟ ଥିଲା, ଏବଂ ସେ ପ୍ରବେଶ କରିପାରୁନଥିଲା ଭିଡ଼ ଭିତରେ। କିନ୍ତୁ ତା ଅନ୍ତର ମଧ୍ୟରେ ଯୀଶୁଙ୍କୁ ଖୋଜିବା ପାଇଁ ଯେଉଁ ବୋଝ ଥିଲା, ସେଥି ନିମନ୍ତେ ଯକ୍ଷ ନିଜକୁ ନମ୍ର କଲା। ଲୋକେ କ'ଣ କହିବେ ଚିନ୍ତା କଲା ନାହିଁ, କାରଣ ସେ ସମାଜରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଥିଲା, ଯଦି ତାକୁ ଲୋକମାନେ ପାପୀ ବୋଲି ଗ୍ରହଣ କରିଥିଲେ। ସେ ଗଛ ଉପରେ, ଡିମ୍ବୁରି ଗଛ ଉପରେ ଚଢ଼ିଗଲା ଯୀଶୁଙ୍କୁ ଦେଖିବା ପାଇଁ, ଏକ ନମ୍ରତା ହୃଦୟ। ପ୍ରିୟ ମଣ୍ଡଳୀ, ଆଜି କ'ଣ ସେଇ ବିନମ୍ରତାର ସହିତ ଆପଣ ମୁଁ ଯୀଶୁଙ୍କୁ ଅନ୍ୱେଷଣ କରୁଛୁ କି? ନା ମନରେ ଆମମାନଙ୍କ ଅନେକ ପ୍ରଶ୍ନ ଅଛି, ଆଉ ସେ ପ୍ରଶ୍ନର ସମାଧାନ ପାଇଁ ଆମେ ତାଙ୍କ ନିକଟକୁ ଯାଉଛୁ, କିନ୍ତୁ ଆମମାନଙ୍କ ହୃଦୟ ବିନମ୍ରତାର ସହିତ ତାଙ୍କ ନିକଟକୁ ଆସିପାରୁନାହିଁ। କାରଣ ଯେତେବେଳେ ଆମେ ବିନମ୍ରତାର ସହିତ ଆସିଥାଉ, ସେତେବେଳେ ଆମମାନଙ୍କର ପ୍ରତ୍ୟେକଟି ପ୍ରାର୍ଥନାର ଉତ୍ତର ଆମମାନଙ୍କୁ ମିଳିଥାଏ। ମାଥ୍ୟୁ ତାର 7:7 ଲେଖା ଅଛି, ମାଗ ସେଥିରେ ତୁମମାନଙ୍କୁ ଦିଆଯିବ, ଖୋଜ ତୁମମାନେ ସନ୍ଧାନ ପାଇବ, ଦ୍ୱାରରେ ଆଘାତ କର ସେଥି ନିମନ୍ତେ ତୁମମାନଙ୍କୁ ଦ୍ୱାର ଫିଟାଇ ଦିଆଯିବ। ପ୍ରତିଜ୍ଞା 3 ଅଛି, ମାଗିବା ପାଇଁ କୁହାଯାଇଛି, ଖୋଜିବା ପାଇଁ କୁହାଯାଇଛି, ଦ୍ୱାରରେ ଆଘାତ କରିବା ପାଇଁ କୁହାଯାଇଛି। ଆଉ ଯେତେବେଳେ ଏ ସମସ୍ତ ବିଷୟକୁ ନମ୍ରତାର ସହିତ ଆମେ କରିଥାଉ, ନିଶ୍ଚୟ ସ୍ୱର୍ଗସ୍ଥ ପରମେଶ୍ୱର ଆମମାନଙ୍କ ସହିତ କଥା କହିଥାନ୍ତି, ଆମମାନଙ୍କ ଜୀବନରେ ପରିବର୍ତ୍ତନ ଆସିଥାଏ। ଯୀଶୁ ସେତେବେଳେ ଯକ୍ଷ ସହିତ କଥା କହୁଛନ୍ତି, ଆଉ ଯୀଶୁ ତାଙ୍କୁ ନାମ ଧରି ଡାକୁଛନ୍ତି। ଯେତେବେଳେ ଆପଣ ମୁଁ ଯୀଶୁଙ୍କ ପାଖକୁ ଆସିଥାଉ, ସେ ଆମମାନଙ୍କୁ ନାମ ଧରି ଡାକିଥାନ୍ତି, କାରଣ ସେ ଆମମାନଙ୍କୁ ଗୋଟିଏ ନାମ ଦେଇଛନ୍ତି, ଆଉ ସେ ନାମ ସେ ଜାଣନ୍ତି। ଆଉ ଫଳାଫଳ କ'ଣ ହେଲା? ଆଉ ଫଳାଫଳରେ ଯୀଶୁ ନିଜକୁ ଯକ୍ଷଙ୍କ ଗୃହରେ ନିମନ୍ତ୍ରଣ କରୁଛନ୍ତି, ଆଉ କହୁଛନ୍ତି ଆଜି ତୁମ ଘରେ ମୁଁ ରହିବି। ଯକ୍ଷ ନିମନ୍ତ୍ରଣ କରିବା ପୂର୍ବରୁ ଯୀଶୁ ନିଜକୁ ସ୍ୱୟଂ ନିମନ୍ତ୍ରଣ କରି ସେ ଗୃହ ମଧ୍ୟରେ ପ୍ରବେଶ କରୁଛନ୍ତି,
ବିରାଟ ଦୁଇଟି ଆଶ୍ଚର୍ଯ୍ୟକର୍ମା ମାନେ ଦେଖୁଛୁ। ସେ ତାଙ୍କ ନାମ ଧରି ଡାକୁଛନ୍ତି ଆଉ ତାଙ୍କ ଗୃହରେ ପ୍ରବେଶିବା ପାଇଁ ସେ କହୁଛନ୍ତି। କ'ଣ ପ୍ରିୟ ମଣ୍ଡଳୀ, ଆଜି ଆପଣଙ୍କୁ ମୋତେ ଯୀଶୁ ନାମ ଧରି ଡାକି କହୁଛନ୍ତି କି ପୁଅରେ ଝିଅରେ ଆଜି ମୁଁ ତୋ ଘରେ ପ୍ରବେଶ କରିବି, ତୋ ସହିତ ରହିବି, ତୋ ହୃଦୟ ଖୋଲି ଦେ। ସବୁଠୁ ଆଶ୍ଚର୍ଯ୍ୟ ବିଷୟ ଯେତେବେଳେ ସେ ଯୀଶୁ ଏଇ କଥା କହୁଛନ୍ତି, ଯକ୍ଷ ସଙ୍ଗେ ସଙ୍ଗେ ଆଜ୍ଞାବହ ହେଉଛନ୍ତି। ଆଉ ଯେତେବେଳେ ସେ ଆଜ୍ଞାବହ ହୋଇ ହେଉଛନ୍ତି ସେତେବେଳେ ସେ ପରିତ୍ରାଣ ପାଉଅଛନ୍ତି। ଈଶ୍ୱର ଆଉ ମନୁଷ୍ୟ ମଧ୍ୟରେ ଥିବା ବ୍ୟବଧାନ ଦୂର ହେଉଛି। ଯେସାୟା ତାର 59 ଅଧ୍ୟାୟ 2 ପଦରେ ଲେଖା ଅଛି, ତୁମମାନଙ୍କର ଅପରାଧ ସବୁ ତୁମମାନଙ୍କର ଓ ତୁମ ପରମେଶ୍ୱରଙ୍କ ମଧ୍ୟରେ ବିଚ୍ଛେଦ ଘଟେଇଛି। ଯେଉଁ ବିଚ୍ଛେଦ ଈଶ୍ୱରଙ୍କ ସହିତ ଆମ ଜୀବନର କୌଣସି ନା କୌଣସି ମୁହୂର୍ତ୍ତରେ ଘଟିଛି, ଏବଂ ଆଜି ପ୍ରଭୁ ସେହି ଆହ୍ୱାନରେ ଆପଣଙ୍କ ମୋତେ ଡାକୁଛନ୍ତି ସେହି ମିଳନର ବାକ୍ୟ ଦେଇ। ଯୀଶୁ କହୁଛନ୍ତି, କାରଣ ଯାହା ହଜିଅଛି ତାହା ଖୋଜି ରକ୍ଷା କରିବା ପାଇଁ ମନୁଷ୍ୟ ପୁତ୍ର ଆସିଛନ୍ତି। ଆଉ ତାଙ୍କର ସେ ଆଗମନର ଉଦ୍ଦେଶ୍ୟ ସେ ଆପଣଙ୍କ ମୋତେ କହୁଛନ୍ତି। ଯୀଶୁଙ୍କ ଉପସ୍ଥିତିରେ ଯକ୍ଷଙ୍କର ହୃଦୟର ପରିବର୍ତ୍ତନ ଘଟିଛି ଏବଂ ତାଙ୍କର ମନର ମଧ୍ୟ ପରିବର୍ତ୍ତନ ଘଟିଛି। ଆଉ ସେ ଆପଣଙ୍କର ଭୁଲ ସ୍ୱୀକାର କରିଛନ୍ତି ଏବଂ ପ୍ରତ୍ୟେକଟି ବିଷୟ ଫେରାଇ ଦେବା ପାଇଁ, ଦାନ କରିବା ପାଇଁ ସେ ଯୀଶୁଙ୍କ ନିକଟରେ ପ୍ରତିଜ୍ଞାବଦ୍ଧ ହେଉଛନ୍ତି। କାରଣ ଈଶ୍ୱରଙ୍କ ନିକଟକୁ ଗଲେ, ଆଜ୍ଞା ପାଳନ କଲେ କେବଳ ହିଁ ପରିବର୍ତ୍ତନ ହେବ। ଆମମାନଙ୍କର ସେହି ପୁରାତନ ଅଭ୍ୟାସରୁ, ପୁରାତନ ଚିନ୍ତାଧାରାରୁ, ପୁରାତନ କାର୍ଯ୍ୟରୁ ଫେରି ଆସିବାକୁ ପଡ଼ିବ, କାରଣ ଆମେ ସେହି ସ୍ଥାନରେ ସ୍ଥାୟୀ ଈଶ୍ୱରଙ୍କ ସହିତ ଯେଉଁମାନଙ୍କର ସମ୍ପର୍କ ବିଚ୍ଛିନ୍ନ ହୋଇଛି ତାହା ସ୍ଥାପିତ ହୋଇପାରିବ ନାହିଁ। ଯୋହନ ତାର 5:24 ଅଧ୍ୟାୟରେ ଲେଖା ଅଛି, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ଯେ ମୋର ବାକ୍ୟ ଶୁଣି ମୋର ପ୍ରେରଣକର୍ତ୍ତାଙ୍କୁ ବିଶ୍ୱାସ କରେ ସେହି ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି, ପୁଣି ସେ ବିଚାରିତ ନହୋଇ ବରଂ ମୃତ୍ୟୁକୁ ଅତିକ୍ରମ କରି ଜୀବନରେ ପ୍ରବେଶ କରିଅଛି। ପ୍ରଭୁ ଆମମାନଙ୍କୁ କନଫର୍ମ କରୁଛନ୍ତି ଯେ ତାଙ୍କର ବାକ୍ୟ ଶୁଣି ତାଙ୍କ ପ୍ରେରଣକର୍ତ୍ତାଙ୍କ ନିକଟରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ପ୍ରାପ୍ତ ହୋଇସାରିଛି। ପ୍ରିୟ ମଣ୍ଡଳୀ, ଆଜି କ'ଣ ଦୃଢ଼ତାର ସହିତ ଆପଣ ମୁଁ କହିପାରୁଛୁ କି ଅନନ୍ତ ଜୀବନ ଆପଣ ମୁଁ ପ୍ରାପ୍ତ ହୋଇସାରିଛୁ? ଆଉ ଆମମାନେ ଯେ ମୃତ୍ୟୁକୁ ଅତିକ୍ରମ କରି ଜୀବନରେ ପ୍ରବେଶ କରିସାରିଛୁ ତାହାକୁ ଆମମାନେ ନିଜସ୍ୱ କରିଛୁ କି? ପଚାରିବା ପ୍ରଶ୍ନ ନିଜକୁ। ଯୀଶୁ ଯଦି ଆଜି ଜୀବନରେ ନାହାନ୍ତି ତେବେ ଯକ୍ଷଙ୍କ ପରି ଆମେ ମଧ୍ୟ ହଜିଯାଇଛୁ। ହୁଏତ ଆମମାନେ ଗୀର୍ଜା ପ୍ରାର୍ଥନା କରୁଛୁ, ବାକ୍ୟ ଅଧ୍ୟୟନ କରୁଛୁ, କିନ୍ତୁ ଜୀବନରେ ସେହି ପରିବର୍ତ୍ତନ ଆସିନାହିଁ। ଆଉ ତାହେଲେ ଆମମାନେ ସେହି ଆଶୀର୍ବାଦରୁ ବଞ୍ଚିତ ହୋଇଛୁ। ପ୍ରକାଶିତ ବାକ୍ୟ ତା 3:20 ପଦରେ କୁହାଯାଉଛି, ଦେଖ ଆମ୍ଭେ ଦ୍ୱାର ନିକଟରେ ଠିଆ ହୋଇ ଆଘାତ କରୁଅଛି, ଯଦି କେହି ଆମ୍ଭର ସ୍ୱର ଶୁଣି ଦ୍ୱାର ଫିଟାଇ ଦେବ ତାହେଲେ ଆମ୍ଭେ ପ୍ରବେଶ କରି ତାହା ନିକଟକୁ ଯିବୁ, ପୁଣି ଆମ୍ଭେ ତାହା ସହିତ ଭୋଜନ କରିବୁ, ସେ ଆମ୍ଭ ସହିତ ଭୋଜନ କରିବ। ପ୍ରିୟ ମଣ୍ଡଳୀ, ଆଜି ମଧ୍ୟ ଯେପରି ସେଦିନ ବାଟିମା ଅନ୍ଧକୁ ଓ ଯକ୍ଷ ନିକଟରେ ଯୀଶୁ ପ୍ରକାଶିତ ହୋଇଥିଲେ, ଆଜି ମଧ୍ୟ ସେ ଆପଣଙ୍କର ଆଉ ମୋ ହୃଦୟକୁ ଆଘାତ କରୁଅଛନ୍ତି। ସେ ଠିଆ ହୋଇ ଡାକୁଅଛନ୍ତି, କେବଳ କାର୍ଯ୍ୟ ରହିଛି ଆମମାନେ ଦୁଆରଟି ଫିଟେଇ ଦେବା ହୃଦୟ ମଧ୍ୟକୁ। ସେ ପ୍ରବେଶ କରନ୍ତୁ, ଯେଉଁ ହୃଦୟ ମଧ୍ୟରେ ମୁଁ ସ୍ଥାନ ପାଇଛି ସେ ସ୍ଥାନରେ ଯୀଶୁ ସ୍ଥାନ ପାଆନ୍ତୁ, ଆଉ ଦେଖନ୍ତୁ ଆମମାନଙ୍କର ଜୀବନର ଏକ ବିରାଟ ପରିବର୍ତ୍ତନ ହେବ। କାରଣ ଆମେ ସମସ୍ତେ ଚାହୁଁ
ଜୀବନର ପରିବର୍ତ୍ତନ ଏବଂ ଅନନ୍ତ ଜୀବନର ଆମମାନେ ଅଧିକାରୀ ହେବାକୁ ପାରିବୁ। ମାଥ୍ୟୁ ତାର 6:33 ପଦରେ କହୁଛି, ତୁମ୍ଭେ ଆମ୍ଭର ରାଜ୍ୟ ଧାର୍ମିକତା ଅନ୍ୱେଷଣ କର, ସମସ୍ତ ବିଷୟ ତୁମକୁ ଯୋଗାଇ ଦିଆଯିବ। ହୁଏତ ଆପଣଙ୍କ ମୋ ଜୀବନରେ ଅନେକ ଦୁର୍ବଳତା ଅଛି, କିନ୍ତୁ ଆସନ୍ତୁ ଯୀଶୁଙ୍କୁ ଖୋଜିବା, ସେ ଆମର ଆତ୍ମିକ ଜୀବନରେ ପରିବର୍ତ୍ତନ ଆଣିବେ। ସେ ଡାକୁଛନ୍ତି ଆମମାନଙ୍କୁ, ଆମମାନଙ୍କ ଦୃଷ୍ଟିକୋଣରେ ପରିବର୍ତ୍ତନର ଆବଶ୍ୟକତା ଅଛି। ମାଥ୍ୟୁ ତାର 11:28 ପଦରେ ଲେଖା ଅଛି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ, ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମକୁ ବିଶ୍ରାମ ଦେବି। କ'ଣ ଆଜି ଆପଣଙ୍କର ମୋର ହୃଦୟ ଉଦ୍ବିଗ୍ନ ହେଉଅଛି କି? ଆଜି କ'ଣ ଆମମାନେ ଭାରଗ୍ରସ୍ତ ଅଛୁ କି? ଆମମାନଙ୍କର ଜୀବନର ପ୍ରତ୍ୟେକଟି ବିଷୟ ଯାହା ଆମମାନେ ଜାଣିଛୁ ତାହା ଅନ୍ୟ ନିକଟ ଅନ୍ୟମାନେ ହୁଏତ ଜାଣିନାହାନ୍ତି, କିନ୍ତୁ ପବିତ୍ର ଆତ୍ମା ଈଶ୍ୱର ଜାଣିଛନ୍ତି ଏବଂ ଆମେ ଜାଣିଛୁ। ଯଦି ଆମ ଆଜି ହୃଦୟ ଭାରଗ୍ରସ୍ତ ଅଛି, ଆଜି ଆସିବା ଯୀଶୁଙ୍କ ପାଖରେ, ନିଜକୁ ସମର୍ପି ଦେବା। ସେ ଯେଉଁ କାର୍ଯ୍ୟ ବଟିମୟ ଜୀବନରେ କରିଥିଲେ, ଯକ୍ଷଙ୍କ ଜୀବନରେ କରିଥିଲେ, ସେ ଆଜି ଆମମାନଙ୍କ ଜୀବନରେ ତାହା ସାଧିତ କରି ସମସ୍ତ ଗୌରବ ସମ୍ଭ୍ରମ ମହିମା ସେ ନେବେ। ପ୍ରଭୁ ଆମ ପ୍ରତ୍ୟେକ ଜଣଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଆମେ ତୁମର ଧନ୍ୟବାଦ କରୁଛୁ, ତୁମରି ପ୍ରଶଂସା କରୁଛୁ, ତୁମରି ମହିମା କରୁଛୁ। ପ୍ରଭୁ ତୁମେ ଆଜି ଆମମାନଙ୍କୁ ବାକ୍ୟ ଦେଇ ଉତ୍ଥପ୍ତ କରିଅଛ। ପ୍ରଭୁ ଯେ ବାଟିମୟ ଜୀବନର ଜୀବନରେ, ଯକ୍ଷର ଜୀବନରେ ଯେଉଁ ପରିବର୍ତ୍ତନ ଆଣିଲ, ପ୍ରଭୁ ଆମମାନଙ୍କ ଜୀବନରେ ତୁମେ ସେହି ସମ୍ପୂର୍ଣ୍ଣ ପରିବର୍ତ୍ତନ ଆଣ ଦିଅ, ଯେପରି ଆମେ ଏବଂ ଆମର ପ୍ରତ୍ୟେକ ଲୋକ ତୁମରି ଅନୁଗମନ କରିବାକୁ ପାରିବୁ, ତୁମ ପଛେ ପଛେ ଯିବାକୁ ପାରିବୁ, ଏବଂ ପ୍ରଭୁ ଆମମାନେ ଦୃଢ଼ତାର ସହିତ ସ୍ୱୀକାର କରିବୁ ଯେ ଆମମାନେ ସେହି ଅନନ୍ତ ଜୀବନର ଅଧିକାରୀ ଅଟୁ। ପ୍ରଭୁ ମଣ୍ଡଳୀକୁ ତୁମେ ବିଶେଷ ଭାବରେ ଏହି ଦିନମାନଙ୍କରେ ଆଶୀର୍ବାଦ କରିଛ। ପ୍ରଭୁ ଏ ବାକ୍ୟକୁ ନିଜସ୍ୱ କରିବା ପାଇଁ ଆହୁରି ଅନୁଗ୍ରହ ଦିଅ ବୋଲି ପ୍ରାର୍ଥନା କରୁଛୁ। ଆଜି ଦିନର ଅବଶିଷ୍ଟ ସମୟକୁ ନିଜ ନିଜକୁ ତୁମରି ହାତରେ ଦେଇ ଏହି ପ୍ରାର୍ଥନା ତୁମ ପ୍ରିୟ ପୁତ୍ର ପ୍ରଭୁ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ଆମମାନେ ଏହି ସମୟରେ ପ୍ରଭୁ ଶିଖାଇଥିବା ପ୍ରାର୍ଥନା କରିବା। ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହେଉ, ତୁମ ରାଜ୍ୟ ଆସୁ, ଯେରୂପେ ସ୍ୱର୍ଗରେ ସେରୂପେ ପୃଥିବୀରେ, ତୁମର ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ, ଆମମାନେ ଯେମିତି ନିଜ ନିଜ ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କ ଅପରାଧ ସବୁ କ୍ଷମା କର, ପରୀକ୍ଷାରେ ନ ଆଣ, ମାତ୍ର ମଣ୍ଡରୁ ରକ୍ଷା କର। ରାଜତ୍ୱ ପରାକ୍ରମ ଗୌରବ ସଦାସର୍ବଦା ତୁମର ହେଉ, ଆମେନ୍। ଆସନ୍ତୁ ଆମମାନେ ଆଶିଷ ପ୍ରାର୍ଥନା କରିବା। ସଦା ପ୍ରଭୁ ପରମେଶ୍ୱରଙ୍କ ପ୍ରେମ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି ଶକ୍ତି ସହଭାଗିତା ତୁମମାନଙ୍କର ସହିତରେ ରହନ୍ତୁ, ଆମେନ୍। ଶାନ୍ତିରେ ଯାଆନ୍ତୁ, ଈଶ୍ୱରଙ୍କର ସେବା କରନ୍ତୁ।